ରାଜ୍ୟରେ ସ୍ଥିତି ଅସମ୍ଭାଳ, ସଂକ୍ରମଣ ନେଉଛି ବିସ୍ଫୋରକ ରୂପ। ପ୍ରତିଦିନ ଚିହ୍ନଟ ହେଉଛନ୍ତି ହଜାରେରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା ବି କେଉଁଦିନ ଦୁଇ ଅଙ୍କରୁ ତଳକୁ ଯାଉନି। ଗଞ୍ଜାମରେ ସ୍ଥିତି ସଙ୍ଗୀନ, ସେଥିପାଇଁ ସମସ୍ତ ସହରାଞ୍ଚଳରେ ଘର ଘର ଯାଇ ସ୍ୱାସ୍ଥ୍ୟବସ୍ଥା ଯାଞ୍ଚ କରୁଛି ପ୍ରଶାସନ। ସହରାଞ୍ଚଳରେ 838ରୁ 124ଟି ବେଡ୍ରେ ରୋଗୀ ରହିଥିବା କହିଛି ପ୍ରଶାସନ। ଜିଲ୍ଲାରେ 3ଟି କରୋନା ହସ୍ପିଟାଲରେ 520ଟି ବେଡ୍ ରହିଛି। ଆଗକୁ ଅଗଷ୍ଟ 15 ସୁଦ୍ଧା ଅଧିକ 100 ବେଡ୍ ମିଳିବ ବୋଲି କୁହାଯାଉଛି। ଗ୍ରାମାଞ୍ଚଳରେ କୋଭିଡ୍ କେୟାର ହୋମ୍ରେ 5088ଟି ବେଡ୍ ରହିଥିବା ବେଳେ 249 ରୋଗୀ ଆଡମିସନ ନେଇଛନ୍ତି। ସେରୋଲୋଜି ଟେଷ୍ଟ ମଧ୍ୟ ଅଧିକ କରାଯାଉଛି। ରିପୋର୍ଟ ଆସିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ଆପଣ ଜାଣିଛନ୍ତି ଆଜିଠୁ ଆମର ଅର୍ବନ ଏରିଆରେ ଡୋର୍ ଟୁ ଡୋର୍ ହେଲ୍ଥ ସ୍କ୍ରିନିଂ ଆରମ୍ଭ ହୋଇଯାଇଛି। ପାଖାପାଖି 200 ଟିମ୍ ୟା ଭିତରେ କାମ କରୁଛନ୍ତି। ଘର ଘରକୁ ଆମେ ଟଚ୍ କରିପାରୁଛୁ ବର୍ତ୍ତମାନ, ଲୋକମାନଙ୍କୁ ବୁଝାଇ ଦେଉଛୁ କି ଆପଣ ଆଗକୁ ଆସନ୍ତୁ, ସିମ୍ପଟମ୍କୁ ଲୁଚିକି ରଖନ୍ତୁ ନାହିଁ, ଟେଷ୍ଟ କରନ୍ତୁ। ଆଉ ତାକୁ ସ୍ପେଶିଆଲି ଯେଉଁ ରିସ୍ପନ୍ସ ମିଳିଲା ଆମର, ତା ଯୋଗୁଁ ଟେଷ୍ଟ ନମ୍ବର ବହୁତ ବଢ଼ିଗଲା। ଆଉ ଏ ତିନିଟା ମିଶିକି ଆମ ପାଖରେ 520 ବେଡ୍ ଅଛି। ଆଉ ଆମର ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଆଉ 100 ବେଡ୍ ତା ଭିତରେ ଆଡ୍ ହେବ। ଯେଉଁ ସେରୋସିଲୋଜିକାଲ ସର୍ଭେ ଯେଉଁ ସରିଲା, ସେଠି 2800 ସାମ୍ପଲ୍ସ ଆମେ କଲେକ୍ଟ କଲୁ। ଆମର ଯେଉଁ ଓରିଜିନାଲ ଟାର୍ଗେଟ ଥିଲା 2500 ଟାର୍ଗେଟ ଥିଲା, ଯେଉଁ ପବ୍ଲିକକୁ ଭଲ ରେସ୍ପନ୍ସ ଆସିଲା ସେଇ ନେଇକି 2800 ଆମ ଯେଉଁ ସାମ୍ପଲ୍ ଆମେ କଲେକ୍ଟ କଲୁ। ତୋ ଆମର ବାଏ ବୁଧବାର କି ଗୁରୁବାର ସେରୋଲୋଜିକାଲ ସର୍ଭେରେ RMRC ଆମକୁ ରିପୋର୍ଟ ଦେବେ। ବେସ୍ଡ ଅନ୍ ଦିସ୍ ଆମର ତାଙ୍କ ଯେଉଁ ରିକମେଣ୍ଡେସନ ରହିବେ ଆମେ ଆପ୍ଲାଏ କରିବୁ। ଅର୍ ଯେଉଁ ଆମର ଯେଉଁ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି ତାଙ୍କୁ ଅର୍ ଆମ ଆଗେ ବଢ଼ାଇ ପାରୁ। ଗଞ୍ଜାମ ସହ ଖୋର୍ଦ୍ଧା ଓ ରାଜ୍ୟରେ କୋରୋନାକୁ ନେଇ ଦେଖାଯାଉଥିବା ଅଣାୟତ ସ୍ଥିତି ପାଇଁ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ବିରୋଧୀ। ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି ମହାମାରୀ କୋରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ଆପଣାଇଥିବା ମଡେଲ ଫେଲ୍ ମାରିଛି। ସଂକ୍ରମଣ ତାଲିକାରେ ଶୀର୍ଷରେ ଥିବା ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ତଥା ଭୁବନେଶ୍ୱର ମହାନଗର ନିଗମରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରିଚାଳନା ଠିକ୍ ନହେଲେ ଆଗକୁ ପରିସ୍ଥିତି ଆହୁରି ଭୟାବହ ହେବ ବୋଲି କହିଛନ୍ତି ବିଜୟ ମହାପାତ୍ର। କଂଗ୍ରେସ ମଧ୍ୟ ସମାନ କଥା କହି ସରକାରଙ୍କୁ କରିଛି ଟାର୍ଗେଟ। ଶାସକ ଦଳର ଜବାବ, କରୋନା ସଂକ୍ରମଣ ନ ବ୍ୟାପିବା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ସବୁଠୁ ଓଡ଼ିଶାର ସବୁ ଜିଲ୍ଲା ଭିତରେ ଗଞ୍ଜାମ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା ଦୁଇଟା ବର୍ତ୍ତମାନ ଟପ୍ରେ ଅଛନ୍ତି। ଏ ଟପ୍ 10 ଭିତରେ ବର୍ତ୍ତମାନ ଟପ୍ 2 ଜିଲ୍ଲା ହେଉଛନ୍ତି ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା। ଏଇ ଦୁଇଟି ଜିଲ୍ଲାରେ ଯଦି ଏଭଳି ଗୁରୁତର ଅବହେଳା, ଉଦାସୀନତା, ସମ୍ପୂର୍ଣ୍ଣ ଭୁଲ ବାଟରେ ପରିଚାଳନା କରାଯାଏ ତେବେ ପରିସ୍ଥିତି ନିଶ୍ଚିତ ଭାବରେ ଭୟାବହ ହେବ। କାଲି ଖୋର୍ଦ୍ଧା ଅଧିକା ଥିଲା ଗଞ୍ଜାମଠୁ, ଆଜି ହାପ୍ ହାପ୍ ଗଞ୍ଜାମ ଯେତିକି ଖୋର୍ଦ୍ଧା ଭୁବନେଶ୍ୱର ସେତିକି। ସେଥିପାଇଁ ଦାୟୀ ଓଡ଼ିଶା ସରକାର। ମୂଳରୁ ଆମେ କହି ଯେତେବେଳେ ଭୁବନେଶ୍ୱର ଆରମ୍ଭ ହେଲା, ବରଗଡ଼ର ଜଣେ ଯୁବକୁ ଆମେ କହିଲୁ ସଜାଗ ରୁହ, ଟେଷ୍ଟ କର, ଯଦି ରୋଗୀ କରୋନା ବୋଲି ଚିହ୍ନଟ ହେଉଛି ଟ୍ରିଟମେଣ୍ଟ କର। ତୁମେ ପ୍ରବାସୀ ଓଡ଼ିଆକୁ ନେଇ ଆଇଲ, ସେଇ ପ୍ରବାସୀ ଓଡ଼ିଆ ଆଜି ଭୁବନେଶ୍ୱର ଗଞ୍ଜାମରେ ଭର୍ତ୍ତି ହେଇ ରୋଗ ଭର୍ତ୍ତି ହେଇଛି। କରୋନା ପରିଚାଳନା ବୋଧେ ସାରା ଭାରତବର୍ଷରେ ଓଡ଼ିଶାରେ ବହୁତ ଭଲ ଭାବରେ ହେଇଛି। ଯେଉଁଠି ଅନ୍ୟ ରାଜ୍ୟରେ କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇନଥିଲା, ଓଡ଼ିଶାରେ ପ୍ରଥମେ କରୋନା ପରିଚାଳନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଥିଲେ। କରୋନା ଆମ ରାଜ୍ୟରେ ପରିଚାଳନା ସଠିକ୍ ଭାବରେ ହେଇଛି ଏବଂ ଠିକ୍ ଭାବରେ ମଧ୍ୟ ଚାଲିଛି। ତେବେ ରାଜ୍ୟରେ COVID-19 ସଂକ୍ରମିତଙ୍କ ସଂଖ୍ୟା 44,193ରେ ପହଞ୍ଚିଥିବା ବେଳେ କୋଭିଡ୍ ଓ ଅଣକୋଭିଡ୍ ମୃତ୍ୟୁ ସଂଖ୍ୟା 307 ଛୁଇଁଲାଣି। ଆଉ ଜୁଲାଇ ଯନ୍ତ୍ରଣାଠାରୁ ଟପିବାକୁ ବସିଥିବା ଅଗଷ୍ଟର ଆଗମନ ଆହୁରି ଚିନ୍ତା ବଢ଼ାଇଛି। କାରଣ କେବଳ ଜୁଲାଇ ମାସରେ 24,812 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 152 ଜଣଙ୍କର ମୃତ୍ୟୁ ହୋଇଛି। ହେଲେ ଅଗଷ୍ଟ ମାସ ଆରମ୍ଭ ହେବା ପରଠାରୁ ଗତ 8 ଦିନ ଭିତରେ 12,316 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି ଏବଂ ମୃତ୍ୟୁ ସଂଖ୍ୟା ଏବେ 82 ଛୁଇଁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ।